ଜୟ ଜଗନ୍ନାଥ, ପ୍ରତୀକ୍ଷା ସହିତ ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ହେଲା କେଉଁ ରାଶି ଅନୁସାରେ କେଉଁ ରଙ୍ଗ ଶୁଭ। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଛୋଟିଆ ଲାଇକ୍ଟେ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ପ୍ରତ୍ୟେକ ଲୋକ ଓ ବା ପ୍ରତ୍ୟେକ ବ୍ୟକ୍ତି ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାକୁ ଚାହାନ୍ତି। ଜୀବନରେ ଅଗ୍ରଗତିରେ ପଥରେ ଆଗକୁ ବଢ଼ିବା ବେଳେ ସେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ଉଚିତ ନୁହେଁ, କିମ୍ବା ସେ ପ୍ରତ୍ୟେକ ଅସୁବିଧାରେ ଦୃଢ଼ତାର ସମ୍ମୁଖୀନ ହେବାକୁ ସମର୍ଥ ହେବା ଉଚିତ। ଏକ ସୁଖମୟ ଜୀବନଯାପନ କରିବାକୁ ତୁମର ରାଶି ଚିହ୍ନ ଅନୁଯାୟୀ ଯେକୌଣସି ପଦକ୍ଷେପ ନେବା ଭଲ। ଯଦି ତୁମେ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ, ତେବେ ନିଜର ରାଶିର ଚିହ୍ନ ଅନୁଯାୟୀ ଚିନ୍ତା କରିବା ପରେ କାମ କରିବା ଭଲ। ରାଶି ଅନୁସାରେ ନିଜର ଶୁଭ ରଙ୍ଗ ଜାଣିବା ଉଚିତ। ନିଜ ନିଜର ରାଶିର ରଙ୍ଗର ଶୁଭ ରଙ୍ଗ କ'ଣ, ତେବେ ଚାଲନ୍ତୁ ଜାଣିବା। ରଙ୍ଗ ହେଉଛି ରାଶିର ଚିହ୍ନ ଜଣେ ବ୍ୟକ୍ତିଙ୍କ ବିଷୟରେ ବହୁତ କିଛି ଜାଣିବାରେ ସାହାଯ୍ୟ କରେ। ଜ୍ୟୋତିଷ ଶାସ୍ତ୍ରରେ 12ଟି ରାଶିର ଚିହ୍ନ ଅଛି ଏବଂ ପ୍ରତ୍ୟେକ ରାଶିର ଚିହ୍ନର ନିଜସ୍ୱ ଗୁରୁତ୍ୱ ରହିଛି। ଭବିଷ୍ୟତ ଗଠନ କରିବାରେ ଆପଣଙ୍କର ବା ନିଜର ପାଇଁ ରାଶିଫଳ ବହୁତ ସହାୟକ ହୋଇପାରେ। ରାଶି ଅନୁଯାୟୀ ଆପଣଙ୍କ ବା ନିଜ ଭାଗ୍ୟଶାଳୀ ରଙ୍ଗ ବାଛିବା ମଧ୍ୟ ନିଜ ପାଇଁ ଶୁଭ ଅଟେ। ତେବେ ମୁଁ ଆଜି ଆପଣମାନଙ୍କୁ ରାଶିର ଚିହ୍ନ ପାଇଁ କେଉଁ ରଙ୍ଗ ସର୍ବୋତ୍ତମ ସେଇ ବିଷୟରେ କହିବି। ଚାଲନ୍ତୁ ଶୁଣିବା। ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶି ପାଇଁ କେଉଁ ରଙ୍ଗ ଶୁଭ ହୋଇଥାଏ, ଚାଲନ୍ତୁ ଜାଣିବା। ମେଷ ରାଶି, ଏହା ରାଶିର ପ୍ରଥମ ଚିହ୍ନ। ଏହି ରାଶିର ପ୍ରଭୁ ମଙ୍ଗଳ ବୋଲି ବିବେଚନା କରାଯାଏ। ତେଣୁ ମେଷ ରାଶିର ଶୁଭ ରଙ୍ଗ ଲାଲ ଅଟେ। ଏହି ଲାଲ ରଙ୍ଗ ପ୍ରେମ ଓ ଶକ୍ତି ଏବଂ ଉର୍ବରତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଲାଲ ରଙ୍ଗ ସାବଧାନ ଏବଂ ସକ୍ରିୟ ହେବାର ସୂଚିତ କରେ। ଆହୁରି ମଧ୍ୟ ଏହି ରଙ୍ଗ ମେଷ ରାଶିର ଲୋକଙ୍କୁ ଅଳସୁଆ ତ୍ୟାଗ କରିବାକୁ ଏବଂ ସେମାନଙ୍କୁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥାଏ। ମେଷ ରାଶିର ଶୁଭ ରଙ୍ଗ ହେଲା ଲାଲ ରଙ୍ଗ। ଦ୍ୱିତୀୟ ରାଶିଟି ହେଲା ବୃଷ ରାଶି। ଏହି ରାଶିର ପ୍ରଭୁ ଶୁକ୍ର, ତେଣୁ ଏହି ରାଶିର ଶୁଭ ରଙ୍ଗ ହେଲା ଧଳା ବୋଲି ଧରାଯାଏ। ହାଲକା ନୀଳ ରଙ୍ଗ ମଧ୍ୟ ଏହି ଲୋକଙ୍କ ପାଇଁ ବହୁତ ଭଲ। ଧଳା ରାଶି, ଏହି ଧଳା ରଙ୍ଗର ଏହି ରାଶି ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ମେ ମାସରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ରଙ୍ଗ ମଧ୍ୟ ସୁଖ ଏବଂ ଶାନ୍ତି ପ୍ରଦାନ କରିଥାଏ। ବୃଷ ରାଶିର ଶୁଭ ରଙ୍ଗ ହେଲା ଧଳା ଆଉ ମଧ୍ୟ ନୀଳ ରଙ୍ଗ, ହାଲକା ନୀଳ ରଙ୍ଗ। ତୃତୀୟ ରାଶିଟି ହେଲା ମିଥୁନ ରାଶି। ଏହି ରାଶିର ପ୍ରଭୁ ହେଉଛନ୍ତି ବୁଧ, ତେଣୁ ଏହି ରାଶିର ଲୋକଙ୍କ ପାଇଁ ସବୁଜ ରଙ୍ଗ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ରଙ୍ଗର ବା ଏହି ସବୁଜ ରଙ୍ଗ ଯେକୌଣସି ପ୍ରକାରର ଦୁଃଖ ଦୂର କରେ ମିଥୁନ ରାଶି ପାଇଁ ଏବଂ ମନରେ ଆଶାବାଦୀ ଚିନ୍ତାଧାରାକୁ ଯୋଗାଯୋଗ କରେ। ବାସ୍ତବରେ ଏହି ରଙ୍ଗ ବୁଦ୍ଧି, ହୃଦୟ ଏବଂ ମନରେ ସକାରାତ୍ମକ ଭାବନାକୁ ସୂଚିତ କରେ। ଏହା ସହିତ ଏହି ରଙ୍ଗ ଅବସାଦଗ୍ରସ୍ତକୁ ଲୋକଙ୍କ ପାଇଁ ମଧ୍ୟ ଶୁଭ ଅଟେ। ମିଥୁନ ରାଶି ସବୁଜ ରଙ୍ଗ ଶୁଭ। ଚନ୍ଦ୍ର କର୍କଟ ରାଶିର ପ୍ରଭୁ। ମନର ମନ ଏବଂ ଭାବନାକୁ ନିମନ୍ତ୍ରଣ କରିବା ପାଇଁ ଚନ୍ଦ୍ର କାମ କରେ କର୍କଟ ରାଶି ପାଇଁ। ତେଣୁ ଏହି ରାଶିର ଏହି କର୍କଟ ରାଶିର ଶୁଭ ରଙ୍ଗ ହେଲା ଧଳା ଅଟେ। ଯଦି ଧଳା ରଙ୍ଗର ରୂପା ରଙ୍ଗର ଶୁଭ ହୋଇଥାଏ କର୍କଟ ରାଶି ପାଇଁ, ତେବେ ଏହା ଅଧିକ ଲାଭଦାୟକ ଅଟେ। ତାହେଲେ ଧଳା ରଙ୍ଗ ହେଉଛି କର୍କଟ ରାଶି ପାଇଁ ଶୁଭ ରଙ୍ଗ। ସିଂହ ରାଶି, ଏହି ସିଂହ ରାଶିର ଶାସକ ଗ୍ରହ ହେଉଛନ୍ତି ସୂର୍ଯ୍ୟ ଏବଂ ଏହି ଗ୍ରହକୁ ସଫଳତାର ପ୍ରତୀକ ଭାବେ ବିବେଚନା କରାଯାଏ। ତେଣୁ ଏହି ରାଶିର ଲୋକଙ୍କ ପାଇଁ ଶୁଭ ରଙ୍ଗ ହେଲା ଗାଢ଼ ଲାଲ ରଙ୍ଗ, କମଳା, ହଳଦିଆ ଏବଂ ସୁବର୍ଣ୍ଣ ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ହେଉଛନ୍ତି ସିଂହ ରାଶି ପାଇଁ ଅନେକ ଲାଭ ଆଣିଥାଏ। ସୂର୍ଯ୍ୟ ଠାକୁର ହେଉଛନ୍ତି, ସୂର୍ଯ୍ୟ ଠାକୁର ଏହି ସିଂହ ରାଶି ପାଇଁ ଅନେକ ଲାଭ ଆଣିଥାନ୍ତି। ଯେଉଁମାନେ ପରିଶ୍ରମ କରନ୍ତି, ସେମାନଙ୍କୁ ସୂର୍ଯ୍ୟ ଭଗବାନ ସଫଳତା ଦେଇଥାନ୍ତି। ଏହି ରାଶି ପ୍ରଭୁ ହେଉଛନ୍ତି ବୁଧ ବା କନ୍ୟା ରାଶିର ପ୍ରଭୁ ହେଉଛନ୍ତି ବୁଧ। ଏହି କନ୍ୟା ରାଶିର ଶୁଭ ରଙ୍ଗ ହେଲା ଗାଢ଼ ସବୁଜ। ସବୁଜ ରଙ୍ଗ ସୁଖ ଏବଂ ସମୃଦ୍ଧିର ପ୍ରତୀକ। ଏହି ରାଶି ଲୋକଙ୍କ ପାଇଁ ନୀଳ ରଙ୍ଗ ମଧ୍ୟ ଭଲ। ନୀଳ ରଙ୍ଗ ମଣିଷକୁ ଶକ୍ତିଶାଳୀ କରିଥାଏ। ଆହୁରି ମଧ୍ୟ ଏହି ନୀଳ ରଙ୍ଗ ଜୀବନକୁ ସୁଖ ଦେଇ ଶାନ୍ତି ଏବଂ ସୁଖ ଆଣିଥାଏ ଏବଂ ଆତ୍ମବିଶ୍ୱାସ ବଢ଼ାଇଥାଏ। ତୁଳା ରାଶି, ତୁଳା ରାଶିର ପ୍ରଭୁ ହେଉଛନ୍ତି ଶୁକ୍ର। ସେଥିପାଇଁ ଏହି ରାଶିର ଲୋକଙ୍କ ପାଇଁ ଶୁଭ ରଙ୍ଗ ଧଳା ଅଟେ। ହାଲକା ହଳଦିଆ ରଙ୍ଗ ମଧ୍ୟ ଲୋକଙ୍କ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହି ତୁଳା ରାଶି ପାଇଁ ହାଲକା ହଳଦିଆ ରଙ୍ଗ ମଧ୍ୟ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ବିଛା ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ ଏବଂ ଏହି ବିଛା ରାଶି ପାଇଁ ଶୁଭ ରଙ୍ଗ ଲାଲ ବା ମେରୁନ୍ ବା ଖଇରିଆ କଲର୍। ଏହା ବହୁତ ଶୁଭ ରଙ୍ଗ। ଏହା ବ୍ୟବହାର ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। ଏହି ଲାଲ ରଙ୍ଗ ଏହି ରାଶି ଲୋକମାନଙ୍କ ପାଇଁ ପ୍ରତ୍ୟେକ କଠିନ ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ଭଲ ସାହାଯ୍ୟ କରିଥାଏ। ଧନୁରାଶି ବୃହସ୍ପତି ରାଶିରେ ପ୍ରଭୁ ଅଟନ୍ତି। ଧନୁରାଶି ବୃହସ୍ପତି ତାଙ୍କର ପ୍ରଭୁ ଅଟନ୍ତି। ବୃହସ୍ପତିର ଶୁଭ ରଙ୍ଗ ହେଲା ହଳଦିଆ। ଧନୁରାଶିର ଲୋକମାନେ ଏହି ରଙ୍ଗକୁ ଅଧିକ ବ୍ୟବହାର କରି ବହୁତ ଲାଭ ପାଆନ୍ତି। ଏହି ହଳଦିଆ ରଙ୍ଗ ଧନୁରାଶିର ମନରେ ସୁଖ ଓ ଶାନ୍ତିର ଅନୁଭବ ଦେଇଥାଏ। ହଳଦିଆ ରଙ୍ଗର ମନକୁ, ଆତ୍ମାକୁ ଦୃଢ଼ତା ଦେଇଥାଏ। ଏ ଧନୁରାଶିର ଆପଣମାନେ ଗାଡ଼ି ହେଉ, ଘର ହେଉ, ଯେକୌଣସି ଡ୍ରେସ୍ ପିନ୍ଧୁଛନ୍ତି, ତାହେଲେ ଧନୁରାଶିର ଲୋକମାନେ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ଏହି ମକର ରାଶିର ପ୍ରଭୁ ହେଉଛନ୍ତି ଶନି ଅଟନ୍ତି। ଶନିଙ୍କର ପ୍ରଭୁ ହୋଇଥିବାରୁ ମକର ରାଶି, ଏହି ରାଶିର ଶୁଭ ରଙ୍ଗ ମୁଖ୍ୟତଃ କଳା ବୋଲି ବିବେଚନା କରାଯାଏ। ମକର ରାଶି ମକର ରାଶିର ଲୋକଙ୍କ ପାଇଁ ମଧ୍ୟ ଉପଯୁକ୍ତ। ଏହି ମକର ରାଶିର ଲୋକମାନେ ଘରର ରଙ୍ଗ କଳା ଦିଅନ୍ତୁ ଓ ଗାଡ଼ିର ରଙ୍ଗ କଳା କିଣନ୍ତୁ ଓ ଡ୍ରେସ୍ ପିନ୍ଧନ୍ତୁ କଳା ରଙ୍ଗ, ବହୁତ ଶୁଭ ହୋଇଥାଏ। କୁମ୍ଭ ରାଶିର ପ୍ରଭୁ ହେଉଛନ୍ତି ଶନି, ତେଣୁ ଏହି ରାଶିର ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶିର ସଫଳତା ପାଇଁ ଲୋକମାନେ ବହୁତ ପରିଶ୍ରମ କରନ୍ତି। କୁମ୍ଭ ରାଶିର ଲୋକମାନେ କଳା ରଙ୍ଗର ଗାଡ଼ି, ଘରର ରଙ୍ଗ କଳା ଓ ପୋଷାକର ରଙ୍ଗ କଳା ଯଦି ପିନ୍ଧନ୍ତି, ତାହେଲେ ସେସବୁ ତାଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଓ ଏସବୁ ବ୍ୟବହାର କଲେ ମଧ୍ୟ ଉପକୃତ ହୁଅନ୍ତି। ମୀନ ରାଶିର ପ୍ରଭୁ ହେଉଛନ୍ତି ବୃହସ୍ପତି। ବୃହସ୍ପତିର ଶୁଭ ରଙ୍ଗ ହେଲା ହଳଦିଆ। ତାହେଲେ ମୀନ ରାଶିଙ୍କର ଶୁଭ ରଙ୍ଗ ହେଲା ହଳଦିଆ। ତେଣୁ ହଳଦିଆ ରଙ୍ଗ ମୀନ ରାଶି ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ। ମୀନ ରାଶିର ଲୋକମାନେ ହଳଦିଆ ରଙ୍ଗର ଘରର ରଙ୍ଗ ହଳଦିଆ ରଙ୍ଗ ଓ ଡ୍ରେସ୍ ପିନ୍ଧିଲେ ହଳଦିଆ ରଙ୍ଗ ଓ ଗାଡ଼ି କିଣିଲେ ଯଦି ହଳଦିଆ ରଙ୍ଗ କିଣିବେ, ତାହେଲେ ଅତ୍ୟନ୍ତ ଶୁଭ, ବହୁତ ଭଲ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟରେ ଦୁଇ ଜଣ ନିଶ୍ଚୟ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।